ପାହାଡ଼ଥାନା ପୋଲିସକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଶିବଶକ୍ତି ନଗର ଯୋଉ ପାହାଡ଼ ଥାନା ଅଣ୍ଡରରେ ଯାଉଛି ସେଠି ସର୍ଫ ଏକ୍ସେଲ୍ ଅର୍ ଟାଟା ସଲ୍ଟ ର ପ୍ୟାକେଟ୍ ଭିତରେ ପ୍ୟାକିଂ କରିକି ନକଲି ଲୁଣ ଅର୍ ସର୍ଫ ବିକ୍ରି କରା ମାନେ ତିଆରି କରାଯାଉଛି। ଖବର ପାଇକି ଆଜି ଗୋଟେ ଟିମ୍ ପାହାଡ଼ ଥାନାର ଅଣ୍ଡର ACP ଜୋନ୍ 4 ଯାଇକି ସେଠି ଚଢ଼ାଉ କରିଛନ୍ତି ଆଉ ସେଠି ଇଏ ସବୁ ଭିଜୁଆଲ୍ ସାମଗ୍ରୀ ରିକଭରି ହେଇଛି ସେ ଜାଗାରୁ ଆଉ ପୋଲିସ ବର୍ତ୍ତମାନ ତାଙ୍କର ସିଜର୍ ପ୍ରୋସିଜର୍ କଣ୍ଟିନ୍ୟୁ କରିଛି ଆଉ ଯେଉଁମାନେ ବି ଇଏ ନକଲି ଜିନିଷ ତିଆରି କରିବାର ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ। ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ୍ ହୋଇଥିଲା, ସେଥିରେ କ'ଣ ରହିଛି ସ୍ୱାବଲମ୍ବୀ କେମିତି ମହିଳାମାନେ ହେବେ ତା ଉପରେ ଆଜି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, କ'ଣ ମୂଳ ଲକ୍ଷ୍ୟ? କମିଶନରେଟ୍ ପୋଲିସ ତରଫରୁ ଗୋଟେ ୟୁନିକ୍ ପ୍ରୋଗ୍ରାମ୍ ଆମେ ଚଲାଇଛୁ, ବସ୍ତିକୁ ଚାଲ। ବସ୍ତିକୁ ଚାଲର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବସ୍ତିରେ ଯେଉଁ ଆମର ଭୁବନେଶ୍ୱର ଲୋକ ରହୁଛନ୍ତି ସେମାନଙ୍କୁ ଭୁବନେଶ୍ୱର ପୋଲିସ ତାଙ୍କ ପାଖକୁ କେମିତି ଯାଇପାରିବ, ସେମାନଙ୍କ ସାଙ୍ଗରେ ମିଶିକି ଆମେ କେମିତି କାମ କରିପାରିବ, ସେମାନଙ୍କର ଯେଉଁ ଧାରଣା ରହୁଛି ପୋଲିସ ପ୍ରତି ସେଇଟା କେମିତି ବଦଳି ପାରିବ, ଯେକୌଣସି ପ୍ରୋବ୍ଲେମ୍ ସେମାନଙ୍କର ହେଉଛି ସେମାନେ କେମିତି ଆଗକୁ ଆସିବେ ଆଉ ଥାନାରେ ସେମାନଙ୍କର ସମାଧାନ ହୋଇପାରିବ, ସେ ଦୃଷ୍ଟିରୁ ସେମାନଙ୍କର ସାଙ୍ଗରେ ମିଶିକି ପୋଲିସ କାମ କରେ। ଆଉ ବିଭିନ୍ନ ଆକ୍ଟିଭିଟି ଆମ ତରଫରୁ କରାଯାଉଛି, ଯାହା ଭିତରେ ଗୋଟେ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ଆକ୍ଟିଭିଟି ଆମେ ଆଗରୁ କରିଛୁ, ତାପରେ ସ୍ପୋର୍ଟସ ଆକ୍ଟିଭିଟି ମଧ୍ୟ ଆମ ତରଫରୁ କରାଯାଇଛି, ଆଉ ବର୍ତ୍ତମାନ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କେତେ ଦିନ ତଳେ ସ୍କୁଲ ଷ୍ଟୁଡେଣ୍ଟସ୍କୁ ଆମେ କମ୍ପ୍ୟୁଟର ଟ୍ରେନିଂ ଦେଇଥିଲୁ, ଦୁଇଟା ବ୍ୟାଚ୍ ଆମର ବାହାରିଛନ୍ତି ଯେଉଁମାନଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦିଆହେଇଛି। ଆଉ ଯେଉଁ ମହିଳାମାନେ ଅର୍ ୟଙ୍ଗ ଝିଅମାନଙ୍କ ପାଇଁ ଗୋଟେ ହେନା ଟ୍ରେନିଂ ଯେଉଁ କହୁଛନ୍ତି ଆରମ୍ଭ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ଦୁଇ ଦିନ ପ୍ରୋଗ୍ରାମ୍ ଅଛି, ସେମାନଙ୍କୁ ଟ୍ରେନିଂ ଆଉ ଫୁଡ଼ିଂ ଆମ ତରଫରୁ ଦିଆଯାଉଛି, ଯେଉଁକି ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ହେଲ୍ପ କରିବ ଆଉ ସେମାନେ ଆଗକୁ ଯାଇକି ଗୋଟେ ରେସ୍ପେକ୍ଟେବଲ୍ ପ୍ରୋଫେସନ୍ରେ କାମ କରିପାରିବେ ଆଉ ଇନକମ୍ କରିପାରିବେ।